ଦୁଇ ଅକ୍ଷର ପଡ଼ିଥା ଭାଇ ନାରେ କଳାହାଣ୍ଡି ହେଇଯିବ ସୁନାରେ ପଛରେ ନ କରିବ କଳ୍ପନାରେ ସୁଯୋଗ ଆସିଛି ସିନାରେ ସେପ୍ଟେମ୍ବର 5ରୁ 8ରୁ କରିବା ସୁରୁ ନିରକ୍ଷର ମାନେ ସାଙ୍ଗ ହୋଇ ପଢ଼ିମା ପାଠ ସେପ୍ଟେମ୍ବର 5ରୁ 8ରୁ କରିବା ସୁରୁ ନିରକ୍ଷର ମାନେ ସାଥୀ ହୋଇ ପଢ଼ିମା ପାଠ ବିଦ୍ୟା ଗୋଟେ ଟଙ୍କାରୁ ସୁନାରେ କଳାହାଣ୍ଡି ହେଇଯିବ ସୁନାରେ ପଛରେ ନ କରିବ କଳ୍ପନାରେ ସୁଯୋଗ ଆସିଛି ସିନାରେ ବିଦ୍ୟାବନ୍ତ ଜନର ସବୁ କାର୍ଯ୍ୟ ସୁନ୍ଦର ଜଗତ ପାଏ ସମ୍ମାନ ସଫଳ ବାଟ ବିଦ୍ୟାବନ୍ତ ଜନର ସବୁ କାର୍ଯ୍ୟ ସୁନ୍ଦର ଜଗତ ପାଏ ସମ୍ମାନ ସଫଳ ବାଟ ଟିପ ଚିହ୍ନ ସବୁ ଭୁଲି ଯିମାରେ ଦୁଇ ଅକ୍ଷର ପଡ଼ିଥା ଭାଇ ନାରେ ଦେଲେ ଆମେ ଚିହ୍ନ ଟିପ ହେଇଯିବ ମହାପାପ ଅପାଠୁଆ ଗଧ ବୋଲି ଜାଣିବେ ଲୋକେ ସବୁ କରିବେ ଘୃଣାରେ ଦୁଇ ଅକ୍ଷର ପଡ଼ିଥା ଭାଇ ନାରେ ମା ମାଉସୀ ହେଲେ ପାଠୋଇ ଦେଶ ଯିବ ଆଗେଇ ପାଠ ପଢ଼ ମା ମାଉସୀ ଆଜି ଦିନରୁ ପୁଅ ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ ପାଠ ପଢ଼ ଭାଇ ଭଉଣୀ ଆଜି ଦିନରୁ ଟିପ ଚିହ୍ନ ସବୁ ଭୁଲି ଯିମାରେ ଦୁଇ ଅକ୍ଷର ପଡ଼ିଥା ଭାଇ ନାରେ ପଛରେ ନ କରିବା କଳ୍ପନାରେ ସୁଯୋଗ ଆସିଛି ସିନାରେ।